नमस्कार आज्ञा किंतु अच्छा आशा करें पूरा झकाश थे सब आज्ञा एम झकाश था मात्र आपने जानी टाइम केतबेले हबो आ चांदनी आसीबो मात्र आपण पर जागृत हो बसिबो आ टाइम हबो चांदनी आसीबो निमित हेइ परियो के आइया मु भी आसी आ सांगर नै आसी छी आपण मनको फेवरेट शो जोथरे छी खंडी 24 करोड़ सत कथा बोले आपण मनको कथा सत कथा आगे आ मु एठी गोटे कथा बुझि पारेनी जेतेबेले आमो सरकार आमो कला संस्कृति साहित्य को जागृत करिवा पई केते केते क्यों क्यों करू छथि बोले भाभी बारियो ସେଥିରେ ଆଜ୍ଞା ନାଖେ ନାଖେ ଟଙ୍କା ଆକା ଉଡ଼େଇ ଦେବାର ହେଲେ ନାଖେ ନାଖେ ଟଙ୍କା କୋରି କୋରିକି ଖାଇ ଦେଉଛନ୍ତି ସେତେବେଳେ ସରକାର ହୋଇଥିବ ବୋଧେ ଗୁଡ୍ ମର୍ଣ୍ଣିଙ୍ଗ ହେଇନଥିବ ଆଉ ଆଜ୍ଞା ମୁଁ କଥାଟା ବୁଝିପାରୁନି ନଡ଼ିଆ ହେଇଛି ନା କ'ଣ କୋରି କୋରି ଖାଇଦେବେ ଆଜ୍ଞା ଯେତେବେଳେ ସୂର୍ଯ୍ୟ ମନ୍ଦିରର କଥା ଆସେ କି ପୁରୀ ଜଗନ୍ନାଥ ମନ୍ଦିରର କଥା ଆସେ କି ପୁରୁଣା କୌଣସି ବି ମନ୍ଦିରର ଆକା କଥା ଆସେ ସେତେବେଳେ ଆମକୁ ଲାଗେ ସେଗୁଡ଼ାକ ଯେଉଁମାନେ ବି କରିକି ଯାଇଛନ୍ତି ସେଗୁଡ଼ାକ ଆଜ୍ଞା ୱାନ୍ ପିସ୍ ଆଣ୍ଟିକ୍ ପିସ୍ ଆଣ୍ଡ ତାକୁ ଆମେ ଜାଗ୍ରତ କରିକି କେମିତି ରଖିବା ସଜେଇକି କେମିତି ରଖିବା ଆଉ ତାର ରକ୍ଷଣାବେକ୍ଷଣ କେମିତି କରିବା ସେଇଟା ହେଉଛି ଆମମାନଙ୍କର ପ୍ରଥମ ଆଜ୍ଞା ଦାୟିତ୍ୱ ହେଲେ କଥାରେ ଟୁଇଷ୍ଟ ତ ସେତେବେଳେ ଆଜ୍ଞା ଆଗରୁ ଚନ୍ଦନ ନିପିକି ପଛରେ ଛୁରୀ ମାରିବାର କାରଣଟା କ'ଣ ମୁଁ ବୁଝିପାରେନି ଓହୋ ହୋ ମୁଁ ଟିକେ ଟପୁଛି ଚାଲନ୍ତୁ ଆଗ ଦେଖାଉଛି ଗୋଟେ କୁନି ପୋଖରୀ ନାଇଁ ପୋଖରୀ ତ ନୁହଁ କୁନି ସମୁଦ୍ରଟେ ଦେଖନ୍ତୁ ଆପଣ ଭାବୁଛନ୍ତି କି ମୁଁ କୋଉ ବାଲୁକା ଶିଳ୍ପୀଠୁ ଏ ଚୁଇଁ ମନ୍ଦିରଟା କରିଦେଇକି ସାଇଡ୍ରେ ଫଟୋ କାଢିଦେଇଛି ନା ଏଇଟା ଆଜ୍ଞା ସତରେ ଟିକେ ଭଲରେ ଦେଖନ୍ତୁ ଏଇଟା ହଉଛି ଆମ ସୂର୍ଯ୍ୟ ମନ୍ଦିର ମାନେ କୋଣାର୍କ ଆଜ୍ଞା ଯେତେବେଳେ କୋଣାର୍କ ମନ୍ଦିରକୁ ଏଠି ଏତେ ଦୂରରୁ ମାତ୍ର ପର୍ଯ୍ୟଟକ ମାନେ ଆସୁଛନ୍ତି ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଲେ ସେଇଟା ଆମ ଦେଶର କଥା ଯାଇକି ବାହାର ଦେଶରେ କେତେ କେତେ ଫଟୋ କାଢ଼ିକି ଯାଉଛନ୍ତି ଆମର କେତେ ଗର୍ବ ଯେ ଆମ ଆମ ଜାଗାରେ ସୂର୍ଯ୍ୟ ମନ୍ଦିର ଅଛି ଆମ ଜାଗାରେ କୋଣାର୍କ ଅଛି ହେଲେ କିଛି ଏମିତିଆ ଲୋକମାନେ ବି ଅଛନ୍ତି ସର୍ବଗିଳା ଯେ ଘର ବିକିକି ସବୁ ଖାଇଯିବେ ଘର କ'ଣ ନିଜେ କିଡ଼ନୀ ହାର୍ଟ ଫେମ୍ପଡ଼ା ଫେମ୍ପଡ଼ା ବି ବିକିଦେବେ ତାଙ୍କ ନୁହଁ ପର ଲୋକଙ୍କର କ'ଣ ପାଇଁ ତାଙ୍କୁ କିଛି ଆଜ୍ଞା ଫରକ ପଡ଼ୁନି ମନ୍ଦିର ଭୁଷୁଡ଼ି ଯାଉ ସେଠି ପାଣି ପଶିଯାଉ କିଛି ଆକା ହେଇଯାଉ ତାଙ୍କେ କିଛି ଆଜ୍ଞା ଫରକ ପଡ଼ିବନି ତାଙ୍କ ଘର ତ ତୋଳା ହେଉଛି ତାଙ୍କେ ତ ପଇସା ନେଇକି ଡଲପ ଗଦିରେ ଶୋଉଛନ୍ତି ଆମର ତାଙ୍କର କ'ଣ ଯାଇଛି ଯାହା ଯାଉଛି ଆକା ଆମର ଯାଉଛି ଆଜ୍ଞା ସୂର୍ଯ୍ୟ ମନ୍ଦିର ଚାରିପଟ ବାଲି ଖୋଳି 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 ନେଇକି ସୂର୍ଯ୍ୟ ମନ୍ଦିରକୁ ଭୁଷୁଡ଼ାଇ ଦେବା ମୁଡ଼ରେ ଆସିଲେଣି ଏଡ଼ରେ କ'ଣ ପ୍ରଶାସନକୁ ଦେଖାଯାଉନି ନା ପ୍ରଶାସନ ଏଥିରେ ହ୍ୟାଣ୍ଡସେକ୍ କରିଛନ୍ତି ମାନେ ହାତ ମିଳେଇଛି ଥିବା ଶୁଣିବେ ଶୁଣରେ କିଛି ମାଫିଆ ଅଛନ୍ତି ପ୍ରଶାସନ କିଛି ଏଥିରେ ସାମିଲ ଅଛନ୍ତି ସେମାନଙ୍କ ପ୍ରଶାସନ ପରଚନରେ ଏ ଚୋରା ବାଲି ଚାଲାଣ ହେଉଛି କୋଣାର୍କର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି ନୋଳିଆ ବସ୍ତି ଉପରେ ବିପଦ ଅଛି କୋଣାର୍କ ମନ୍ଦିର ପ୍ରତି ବିପଦ ରହୁଛି ଏମାନେ ଟେଣ୍ଡର କରୁନାହାନ୍ତି ଯେଉଁ ବାଲି ବାହାରୁ ଆସିବା ପାଇଁ ଟେଣ୍ଡର ନକରି ମାଫିଆ ସହିତ ସାମିଲ ହୋଇକରି ପଇସାଟା ସେୟାର କରି ନେଉଛନ୍ତି ରାଜନେତା ପ୍ରଶାସନ ମାଫିଆ ତିନି ଜଣ ମିଶି କୋଣାର୍କର ସମ୍ପୂର୍ଣ୍ଣ ବାଲି ଚୋରାଚାଲାଣ କରୁଛନ୍ତି ଆଜ୍ଞା ଚନ୍ଦ୍ରଭାଗାରୁ ରାମଚଣ୍ଡୀ ଯାଏ ବାଲି ଖୋଳ ହେଇ ହେଇ ନେଇ ଯାଉଛନ୍ତି ବାଲି ମାଫିଆ ମାନେ ଏଇଟାରେ ଆମର ଯେଉଁ କ'ଣ ସେ ଯେଉଁ ପ୍ରଶାସନ ସାର୍ ମାନେ ଅଛନ୍ତି ସେ ଜାଣିପାରୁନାହାନ୍ତି ଆଉ ଇଣ୍ଟରେଷ୍ଟିଂ କଥା ଶୁଣିବେ ଦିନ ଆଲୁଅରେ ନେଲେ କାଳେ କିଏ ଝାମ୍ପା ମାରିଦେବ କିଏ ରେକର୍ଡିଂ କରିକି ଏତେ କେଉଁଠି କ'ଣ ବଜେଇଦେବ ଇଜ୍ଜତ ମହତ୍ତ୍ୱ 2 ଟଙ୍କା ହେଇଯିବ ତାହିଁରେ ସେମାନେ ଗୋଟେ ବଢ଼ିଆ ଫିତର କାଢ଼ିକି ମାତ୍ର ଯେମିତି ମଧ୍ୟରାତି ହବାର ସେମାନେ ମାଲ୍ଟା ଉଠେଇ ପୁରା ଚଏନ୍ ଫିଟ୍ ଆପଣ ନିଜକୁ ନିଜେ ବିଲେଇ ଭାବିଛୁ ଆଖି ମୁଞ୍ଜି ମୁଞ୍ଜି କ୍ଷୀର ପିଉଛନ୍ତି ଆପଣ ଭାବୁଛନ୍ତି ବୋଇଲେ କିଏ କିଛି ଜାଣିପାରୁନାହାନ୍ତି ଆଜ୍ଞା ଆଖି ଆପଣ ବୁଝୁଛନ୍ତି ଅନ୍ୟମାନଙ୍କର ବହୁତ ଆଜ୍ଞା ଆଖି ଅଛି ଆଉ ଅର୍ଗସର ତ ବହୁତ ବଡ଼ ବଡ଼ ଆଖି ଅଛି ବୁଝିପାରିଲେ ଏବେ ଆପଣ ଅର୍ଗସ ହାତରେ ଧରା ପଡ଼ିଛନ୍ତି ଏବେ ଭାଇନେ କ'ଣ କହୁଛନ୍ତି ଶୁଣନ୍ତୁ ମାନେ କଣ୍ଟ୍ରାକ୍ଟର ଆଉ ପ୍ରଶାସନିକ ସ୍ତରରେ କିଛି ତାଙ୍କର ରହୁଛି ଡିଲ୍ ରହୁଛି ସେ ଡିଲ୍ ଫଳରେ ଏମାନେ ସବୁ ତାଙ୍କ କାରବାର କରୁଛନ୍ତି ନହେଲେ ତାଙ୍କର ସାହସ ହେବନି କଣ୍ଟ୍ରାକ୍ଟର ଯେ ସିଏ ତାର ବାଲି ଉଠେଇଦେବ କାରଣ ତା ଗଭର୍ଣ୍ଣମେଣ୍ଟର ନିୟମ ଅଛି ସେ ଯେଉଁ ଏଷ୍ଟିମେଟ୍ ବା ଟେଣ୍ଡର ପାଇଛି ତା ତରଫରୁ ସେ ବାଲି ପକାଇବ ତେଣୁ ସେ କେଉଁଠୁ କିଣି ଆଣିବ ପ୍ରାଇଭେଟ୍ ଜାଗାରେ କିଣି ଆଣିବ କି କେଉଁଠୁ ଆଣିବ ସିଏ ତା'ର ବୁଝିବ କିନ୍ତୁ ସିଏ ଗଭର୍ଣ୍ଣମେଣ୍ଟ ଜାଗାକୁ ନେଉଛି ମାନେ
ନିଶ୍ଚିତ ଭାବରେ ସରକାରୀ କିଛି ଅଫିସର ଏବଂ କଣ୍ଟ୍ରାକ୍ଟର ମଧ୍ୟ କିଛି ମଧୁଛନ୍ତି ରହୁଛି। ବାବା ବାବା ଏଇଠି ମାତ୍ର ଟେଣ୍ଡର ବି ହଉନି, ତହିଁରେ ବି ବାଲି ଉଠୁଛି। ଭାଇରେ ଦେଖିଲେ ସେମାନେ ନୋଳିଆ ମାନେ ଆମର କ'ଣଟା କରିବେ? ଭୋକ ମାନେ ଅଧା ନକ ତାଙ୍କର ଭାଷା ବୁଝିପାରୁନାହାନ୍ତି, ବେଶୀ ପାଟି କଲେ ଦୁଇଟା ବସେଇକି ଥାନାରେ ବସେଇ ଦେବୁ। ଭୁଲ କହିଲି, ଆପଣ ବି ଜାଣିଛନ୍ତି। ଆଉ ବାକି ରହିଲା ମନ୍ଦିର କଥା, ଯେତେବେଳେ ଗର ଢିଙ୍କି କୁମ୍ଭୀର, ତମେ କହିବ କାହାକୁ? ଆଜ୍ଞା ପ୍ରଶାସନ ମାନେ ହିଁ ପଦକ୍ଷେପ ନେବା କଥା, ଯୋଉଠି କିଏ କିଅଣ ନଷ୍ଟ କରିଦେଲା ଆମର ସମ୍ପତ୍ତି ବାଡ଼ିକୁ, ବୁଝିପାରୁଛନ୍ତି? ଯେତେବେଳେ ସିଏ ନିଜେ ହ୍ୟାଣ୍ଡସେକ୍ କରିଛନ୍ତି, ଆମେ କହିବା କାହାକୁ? ଆଉ ଚେତେଇବା ନୋକ ରାଜନେତା ସାର, ରାଜନେତାରେ ଯୋଉ ରାଜନୀତିରେ ଯୋଉମାନେ ଯୋଉ ସାର ମାନେ ଅଛନ୍ତି, ଆମେ ଯାହାଙ୍କୁ ଲୋକ ପ୍ରତିନିଧି କରିଛେ, ଆମେ ଯାହାଙ୍କୁ ଆଗ ଧାଡ଼ିରେ ରଖିଛେ, ଆମ ଦୁଃଖ ସୁଖ ଯାହାଙ୍କୁ କହୁଛେ, ଆମେ ଯାହାଙ୍କୁ ଭାବୁଛେ ଯେ ଆମର କଥାକୁ ନେଇକି ସେ ନଡ଼ିବେ, ସେ ଆମ ଠେଇଁ କ'ଣ ନଡ଼ିବେ, ସେ ତାଙ୍କ ସହିତ ମିଶିଯାଇଛି। ହେଇଡ଼ି ଆମର ନାନୀ କ'ଣ କହିଲେଣି ଶୁଣନ୍ତୁ। ସରକାର ଜାଣନ୍ତାରେ ରାତିରେ ହାଇୱେ ଲଗେଇକି ଶହ ଶହ ଟ୍ରିପ୍ ଯେଉଁ ବାଲି ଚଳଚଳ ହେଉଛି, ସରକାର ଜାଣିନାହାନ୍ତି ଏଇଟା ନୁହଁ, ସରକାରଙ୍କ ଜାଣନ୍ତରେ ହେଉଛି। ସରକାର ନ ଜାଣିବାରେ ଅଭିନୟ କରୁଛନ୍ତି। ଏହାଦ୍ୱାରା ବାଲି ମାଫିଆ ଏବଂ ସ୍ଥାନୀୟ ପ୍ରଶାସନଙ୍କ ଭିତରେ ଗୋଟେ ଚୁକ୍ତିନାମା ହୋଇଛି, ଯାହାଦ୍ୱାରା ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ସହିତ ମନ୍ଦିର ଆଉ ବେଳାଭୂମି ଆଉ ସେଠି ଯେଉଁ ସ୍ଥାନୀୟ ନୋଳିଆ ସାହି ବସ୍ତି ରହିଲା ସେମାନଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଛି। ଏ ବିଦ୍ରୋହରେ ତ ଆମେ କଲେକ୍ଟରଙ୍କୁ ଗୋଟେ ଲିଖିତ ଅଭିଯୋଗ ଦେଇଥିଲୁ। ଆରେ କଲେକ୍ଟର ସାର ସେ ନେଖା ଦେଖିଲେ ନା ସାଇଡ଼ରେ ଥୋଇଦେଲେ ବା, ଜାଣି କିଛି କହିପାରିବେନି ରେ ବାପା କଲେକ୍ଟର ସାର, ବୁଝିପାରୁଛନ୍ତି? କିନ୍ତୁ ଏତିକି ଆଜ୍ଞା କହିବି, ଆପଣ କଲେକ୍ଟର ହୁଅନ୍ତୁ କି ପ୍ରଶାସନ ହୁଅନ୍ତୁ କି ଦୁନିଆର କୌଣସି ବି ପୋଜିସନରେ ଥାଆନ୍ତୁ ଆଜ୍ଞା, ଆମ ମାଟି ମାଆର କଥା ଯେତେବେଳେ ଆସେ ନା ଭିତରେ ଅଲଗା ପ୍ରକାର ଭଲ ପାଇବା ଥାଏ। ଆମ ଐତିହ୍ୟ, ଆମ କଳା, ଆମ କୋଣାର୍କର କଥା ଯେତେବେଳେ ଆସେ ନା, ସେତେବେଳେ ସମସ୍ତଙ୍କର ଆଜ୍ଞା ଦାୟିତ୍ୱ ତାକୁ ରକ୍ଷା କରିକି ରଖିବାର। ଆଉ ଆପଣଙ୍କ ପାଖକୁ କମ୍ପ୍ଲେନ୍ ଯିବା ପର୍ଯ୍ୟନ୍ତ କେମିତି ଯାଉଛି, ଆପଣ ତ ନିଜେ ଛିଡ଼ା ହେଇକି ସବୁ କରିବା କଥା। ହଉ ଆଜ୍ଞା ଦେଖନ୍ତୁ କେମିତି ପୁରା ନଈ ନାଳ କରିଦେଲେଣି, ବାଲି ନେଇନି। ଆମ ସରକାରଙ୍କ ଆଖି କେବେ ଫିଟୁଛି? ଆହୁରି ଗୋଟେ କଥା, ମୁଁ ଆଜ୍ଞା ମୂର୍ଖ ବୁଦ୍ଧିରେ ଗୋଟେ କଥା କହୁଛି, ମୋତେ ଆଜ୍ଞା କାହିଁ ନାଗୁନି, ଯଦି ଏଇଭଳିଆ ମନ୍ଦିର କିଛି ଖରାପ ହେଇଯାଏ କି ଭାଙ୍ଗିଯାଏ କି ଭୁଷୁଡ଼ିଯାଏ, ତାକୁ ବନିଲାବାଲା ଆଉ କିଏ ଅଛନ୍ତି? ସେଇଟା ଆମେ ସମସ୍ତେ ବି ଜାଣିଛେ। ଆଉ ତାକୁ ଯଦି ରକ୍ଷା କରିପାରୁନାହାନ୍ତି, ତାକୁ ଯଦି ସୁରକ୍ଷା ନ ଦେଇପାରୁଛନ୍ତି, ତା ଉପରେ ଆହୁରି ଏତା କରୁଛନ୍ତି, ଆଉ ଆଜ୍ଞା ମୋର କିଛି କହିବାର ନାହିଁ। ଏବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କମେଣ୍ଟ ବକ୍ସରେ କ'ଣ ଲେଖିବେ।